अक्तंक उपर टी विपद डिसेंबर 4 रे एनआईए दिल्ली मुख्यालय रे हाजिरा पाई नोटिस ईटीवी को अक्तर कहिले साउदी अरब रे सांग होइतले पाकिस्तान रो चौधरी संपर्क पछरे नाही मंद उद्देश्य डीएभि छात्री आत्महत्या मामलें नुआ मोड़ सुइसाइड पूर्व तीन दिन में जड़े युवकों सहित 500 थर कथा तानिया कॉस्मेटिक्स कली लुचाइवा नहीं सन्देह घेर हॉस्टल अधीक्षकों भूमिका कटक क्लोरीन विपद विभिन्न पंप हाउस गड़ुछि 30 अधिक परित्यक्त सिलिंडर एसीबी अघटन पर तुरंत हटावा प्रशासन निर्देश बीजेडी रो मने पड़ा खोर्धा बलांगीर रेलपथ निर्माण रे शिथिलता नहीं केन्द्र को टार्गेट पूर्वतट रेलवाई ऑफिस रे फरार दुई दिन अचलावस्था पर आलोचना विधानसभा धान एमएसपी प्रसंगे वितर्क गृह कमिटी को समय नदेवार प्रधानमंत्री को बीजेडी रो टार्गेट बीजेपी कहला ग्रहण करनी निंदा प्रस्ताव एथर भी जेई मेन सामिल हेबो ओडिसा काली ठू जनवरी 1 जाए आवेदन करिपारिबे छात्र छात्री रजिस्ट्रेशन पई आधार कार्ड बाध्यतामूलक एवं काली ठू महासमर हॉकी विश्व लीग फाइनल्स पई प्रस्तुत कलिंग स्टेडियम सुरक्षा जांच कले डीजीपी उद्घाटनी मैच रे मुहामुई हेबे इंग्लैंड जर्मनी नमस्कार आपण देखुछन्ति आमरी ओडिसा मु जागृति महांती एबे बी अख्तर हुसैन को उपरू टळिनी विपद माराथन जेरा परे छाड़ी देथले भी पूरी दिल्ली रे हाजरा पई नोटिस देछि एनआईए तबे काहे कि एनआईए रो टारगेट को आसीले अख्तर घंटा घंटा रो जेरा बेले अख्तर को ठारू की तथ्य हासिल कले एनआईए टीम ईटीवी आगरे सबुर खुलासा करिछन्ति अख्तर देखिबा एक्सक्लूसिव रिपोर्ट कहीं एनआईए टार्गेट को आसिले कटक किशन नगर सामंतरापुर अख्तर हुसैन खान अख्तर घरे पहुंची तांकु ए प्रश्न पचारी ईटीवी पाकिस्तान रो एक नंबर रु अख्तर पाख को आसीथिला एकाधिक फोन कॉल जहां को संदेह करथिला एनआईए अख्तर कहिछंती साउदी अरब रे रंगमिस्त्री भावे काम करबा बेले पाकिस्तान रो चौधरी नामक जने व्यक्ति सह तांकर परिचय होइथिला 2012 भारत फेरवा परे मझिरे मझिरे दुहे कथाबार्ता हुंती सांगसाथी मु 30 वर्ष चाकरी करी छी साउदी अरब रे 30 वर्ष चाकरी कले बेले सेठी बहुत सांगसाथी बहुत देशर लोक रहउछंती सेसुर जणे होउछंती पाकिस्तानी भाई क्या नाम होउछि चौधरी से मु साउदी छाडला परे 5 वर्ष भितरे से 4-5 थोर मते फोन करउछंती कथा होए दुख सुख केमती अछ कोन करछ पिला छ कोन करउछंती एबे कोन नंदा पानी चली छी ई विषय रे कथार्ता हो अन्य किछि विषय नाही चौधरी अख्तर क भितरे तीन थरो होइ छी अर्थ नेणदान किंतु आ केवल धार अर्थ अन्य कोनोसी उद्देश्य पई नुहे बोली स्पष्ट करि छंती अख्तर एबे जे कथा करता मु तबु पैसा जे किछि पैसा हेइ पारे जो तमर जे सांग साथी अछंती साउदी अरब रे जदि कहबो किछि पैसा जदि हेबो मु तकि पठेबि कहि जिउ ए कथा सत्य केते टका बागितले अपन 15000 टका किशननगर घरे पहुंची अख्तर को घंटा घंटा धरी जेरा करी कटक ग्रामांचल एसपी ऑफिस को आनीथिला एनआईए सेठारे भी जारी रहीथिला पचराउचरा बोधुए आतंकवादी कार्यकलाप नहीं कोनोसी प्रमाण लागिनी एनआईए हाथरे आउथरे डिसेंबर 4 रे दिल्ली मुख्यालय रे हाजर हेबाकु अख्तर को नोटिस करी छि एनआईए मु तांको ए कथा भी करी साहब एबे तो मु कते पैसा पत्र नहीं मु जीवी केमती जीवी के जदी न जाय ता कोन बाटो ने तुम जदी न जाओ ताले तुमरो ये भारी जीवो वारंट इशू हो जीवो आपन को धरि के नि जीवी मु से हेले भी सो सुविधा हो मते गवर्नमेंट खर्च जीवी गवर्नमेंट खर्च राजी मु सत पाई बेक कटे देबी किंतु मु डरिबे नि मु पुलिस को सम्मान करे असम्मान करे नि एबे प्रश्न उठुछि अख्तर को ना काहिं कि उठिला एनआईए रे इंक्वायरी डायरी को केउ आधार रे अख्तर को ठाबो कला एनआईए
ଆହୁରି ଅନେକ ପ୍ରଶ୍ନର ଉତ୍ତର ଏବେ ବି ରହିଛି ରହସ୍ୟ ଘେରରେ। କଟକରୁ ପ୍ରଶାନ୍ତ ମିଶ୍ର, ଇଟିଭି ନ୍ୟୁଜ। ଡିଏଭି ସ୍କୁଲ ବିଜନେସ୍ ମ୍ୟାନେଜମେଣ୍ଟ ସ୍କୁଲ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼, କଲେଜ ଅଧ୍ୟକ୍ଷ ଏବଂ ହଷ୍ଟେଲ ଅଧୀକ୍ଷକଙ୍କ କଥାରେ ଅମେଳ। ଅଧ୍ୟକ୍ଷ କହିଛନ୍ତି ଘଟଣା ଦିନ କିଛି ଛାତ୍ରୀଙ୍କର କସ୍ମେଟିକ୍ସ ହଜିଯିବାକୁ ନେଇ ବିବାଦ ଉପୁଜିଥିଲା, ଯାହାର ସମାଧାନ କରିଥିଲେ ଅଧୀକ୍ଷକ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ହଷ୍ଟେଲରେ ଏଭଳି କୌଣସି ଘଟଣା ଘଟିନଥିଲା ବୋଲି ପୂର୍ବରୁ କହିଥିଲେ ଅଧୀକ୍ଷକ। ଏବେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି ପୋଲିସ ହାତରେ। ଆତ୍ମହତ୍ୟା ରାତି ସମେତ ପୂର୍ବ ତିନି ଦିନ ଜଣେ ଯୁବକଙ୍କ ସହିତ 500ରୁ ଅଧିକ ଥର କଥା ହୋଇଥିଲେ ତାନିଆ। ନାଇଁ, ସେମିତି କିଛି ଇନଫର୍ମେସନ୍ ମୋ ପାଖରେ ଆସିନଥିଲା କି ସେ ତାକୁ ଯଦି କହିଲେ ସେ ପିଲା ଆସି ମୋତେ ବି କହିପାରିଥାନ୍ତା, ସେମିତି କିଛି ମୁଁ ଫିଲ୍ କରିନି। ମୁଁ 11:30 ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲି, କଥା ହେଇଛି ତାଙ୍କ ସାଙ୍ଗରେ, ସିଏ ବି ସେ ପ୍ରେଜେଣ୍ଟ ଥିଲା, କଥା ହେଇକି ତା'ପରେ ସମସ୍ତେ ଶୋଇବାକୁ ଗଲେ ମୁଁ ଆସିଲି। ତାନିଆ ବାନାର୍ଜୀ ଆତ୍ମହତ୍ୟା ଘଟଣାରେ ଏହା ଥିଲା ହଷ୍ଟେଲ ସୁପ୍ରିଣ୍ଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା। 48 ଘଣ୍ଟା ପରେ କଲେଜ ଅଧ୍ୟକ୍ଷ କ'ଣ କହୁଛନ୍ତି ଶୁଣନ୍ତୁ। ତାଙ୍କର ଜିନିଷ ଡିସପ୍ଲେସମେଣ୍ଟ ହୋଇଛି, ସେ ବିଷୟ ନେଇ ସେମାନେ କହିଥିଲେ। ସେ ପ୍ରୋବ୍ଲେମକୁ କହିଲା ପରେ ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଯାଇକି ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ସେମିତି ମୋ ପାଖରେ ଇନଫର୍ମେସନ ନାହିଁ କେଉଁ ପିଲାର, ଯାହା ତାଙ୍କ ଭିତରେ ହୋଇଥିଲା ସେ ତାଙ୍କର ସୁପରିଟେଣ୍ଡେଣ୍ଟ ପାଖରେ ଯାଇ ସେମାନେ ସଲ୍ଭ କରିଥିଲେ। କସ୍ମେଟିକ୍ସ ହଜିବାକୁ ନେଇ ହଷ୍ଟେଲ ଛାତ୍ରୀଙ୍କ ଭିତରେ ହୋଇଥିଲା ଝଗଡ଼ା, ଯାହାକୁ ଅସ୍ୱୀକାର କରିଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। କିନ୍ତୁ ପୋଲିସ ଖୋଳତାଳ ପରେ ଏକଥାକୁ ମାନିଛନ୍ତି କଲେଜ ଅଧ୍ୟକ୍ଷ। ଏବେ ପ୍ରଶ୍ନ ଉଠୁଛି, ସୋମବାର ରାତିରେ କସ୍ମେଟିକ୍ସ ବିବାଦର ଯଦି ସମାଧାନ କରିଥିଲେ ଅଧୀକ୍ଷକ, ତାହା ଅଧ୍ୟକ୍ଷଙ୍କୁ ଜଣାଇଥିଲେ ନା ନାହିଁ? ତା ଛଡ଼ା ଅପମାନ ସହିଥିବା ତାନିଆଙ୍କୁ କାହିଁକି ଏକୁଟିଆ ରୁମ୍ରେ ରହିବାକୁ ଛାଡ଼ି ଦିଆଗଲା? ଏଠାରେ ପ୍ରଶ୍ନ ଉଠୁଛି, କାହା ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ? ଯେଉଁ ଛାତ୍ରୀମାନେ ତାନିଆଙ୍କୁ ନିର୍ଯାତନା ଦେଇଥିଲେ ନା ଦାୟିତ୍ୱରେ ଅବହେଳା ପାଇଁ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏ ମାମଲାରେ ଏବେ ପଦାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଆତ୍ମହତ୍ୟାର ତିନି ଦିନ ପୂର୍ବରୁ ଜଣେ ଯୁବକଙ୍କ ସହ 500ରୁ ଅଧିକ ଥର କଥା ହୋଇଛନ୍ତି ତାନିଆ। ସୋମବାର ରାତି 2:30ରେ ମଧ୍ୟ ତାଙ୍କ ସହ ହୋଇଛି କଥାବାର୍ତ୍ତା। ସିଡିଆ ରିପୋର୍ଟରୁ ଏହା ଜାଣିବା ପରେ ଏହାକୁ ଗୁରୁତ୍ୱର ସହ ନେଇଛି ପୋଲିସ। ଯୋ ଲୋକଙ୍କୁ ଏ ଘଟଣା ବିଷୟରେ ଜଣାଉଛି ସେମାନଙ୍କୁ ପଚରା ଯାଉଛି, ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ଇଟ୍ ଇଜ୍ ଲାଇକ୍ଲି ଟୁ ଟେକ୍ ସମ୍ ଟାଇମ୍ ଇନଭେଷ୍ଟିଗେସନ୍, ଏବେ ଇନିସିଆଲ ଷ୍ଟେଜ୍ରେ ଅଛି, ଇଟ୍ ୱିଲ୍ ଟେକ୍ ସମ୍ ଟାଇମ୍। ଆମର ଥରେ ଇନଭେଷ୍ଟିଗେସନ୍ଟା ସରିଗଲା, ୱିଲ୍ ଶେୟାର ଦ ଫାଇଣ୍ଡିଂସ ୱିଥ୍ ୟୁ। ଜୁନିୟର ମାନେ ଗାଳି ଗୁଲଜ କରିବା ନେଇ ସୋମବାର ରାତି ପ୍ରାୟ 12 ବେଳେ ମାଙ୍କୁ ଫୋନରେ କାନ୍ଦି କାନ୍ଦି କହିଥିଲେ ତାନିଆ। ଏହି କଥା ସମ୍ପୃକ୍ତ ଯୁବକଙ୍କୁ କହିଥିଲେ କି ତାନିଆ, ନା ତାଙ୍କ ସହ ଆଉ କେଉଁ ବିଷୟରେ ହୋଇଥିଲା ବାର୍ତ୍ତାଳାପ? ତାନିଆଙ୍କ ଆତ୍ମହତ୍ୟା ପରେ କଲେଜରେ ହୋଇଥିଲା ଶୋକ ସଭା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ଇଟିଭି ନ୍ୟୁଜ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକକୁ କ୍ଲୋରିନ୍ ଗ୍ୟାସ ବିପଦ, ସହରର ବିଭିନ୍ନ ସ୍ଥାନରେ ପଡ଼ିଛି 30ରୁ ଅଧିକ କ୍ଲୋରିନ୍ ଗ୍ୟାସ ସିଲିଣ୍ଡର। ଏସ୍ସିବି ଗ୍ୟାସ ଲିକ୍ ପରେ ଏନେଇ ପ୍ରଶାସନର ଚେତା ପଶିଛି। କଟକ ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ ବିଭିନ୍ନ ପମ୍ପ ହାଉସ୍ ଯାଞ୍ଚ କରାଯାଇଛି। ଗଚ୍ଛିତ ଥିବା ସିଲିଣ୍ଡରଗୁଡ଼ିକୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ସହରର ଅନ୍ତତ ପକ୍ଷେ ସେତେବେଳେ ପ୍ରାୟ 15 ଖଣ୍ଡେ ପମ୍ପ ହାଉସ୍ରେ ଏ ସିଷ୍ଟମ ଇନଷ୍ଟଲ ହୋଇଥିଲା। ଆବାଣ୍ଡନ ଅବସ୍ଥାରେ 30 ଖଣ୍ଡେ ସିଲିଣ୍ଡର ଥିବ ବୋଲି ମୁଁ ଆଶା କରୁଛି। ଏ ହେଲା ଜନସ୍ୱାସ୍ଥ୍ୟ ବିଭାଗର ଅଧ୍ୟକ୍ଷଣ ଜନ୍ତୀଙ୍କ ପ୍ରତିକ୍ରିୟା। କେବଳ ଏସ୍ସିବି ନୁହେଁ, କଟକ ସହରରେ 15ରୁ ଅଧିକ ପମ୍ପ ହାଉସ୍ରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି 30ରୁ ଅଧିକ କ୍ଲୋରିନ୍ ସିଲିଣ୍ଡର। ଏସ୍ସିବିରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ପରେ ଏବେ ସହରରେ ଥିବା ସିଲିଣ୍ଡରଗୁଡ଼ିକୁ ଗୋଟି ଗୋଟି କରି ଯାଞ୍ଚରେ ଲାଗିଛନ୍ତି ଏକ୍ସପର୍ଟ ଟିମ୍। ଯାଞ୍ଚ ବେଳେ 8 ସିଲିଣ୍ଡର ଜଙ୍କ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଦୈବାତ ଗୋଟିଏ କେଉଁ ସିଲିଣ୍ଡରରେ ଟିକିଏ ରେସିଡ଼ୁଆଲ ଥିଲା ଏବଂ ଆଜି ମଧ୍ୟ ଆମେ ତାକୁ ଚେଷ୍ଟା କରୁଛୁ ସବୁ ଗ୍ରାସିମ କେମିକାଲ୍ସ ଗଞ୍ଜାମ ତାକୁ ଆମେ ଟ୍ରକ୍ ମାଧ୍ୟମରେ ପଠେଇବୁ। ତାଙ୍କର ସେଫ୍ଟି ଅଫିସର ମଧ୍ୟ କାଲି ରାତିରେ ଆସି ପହଞ୍ଚାଇଛନ୍ତି। ଅନ୍ୟାନ୍ୟ ପଦସ୍ଥ ଅଫିସର, ଫ୍ୟାକ୍ଟ୍ରି ବଏଲ ଇନ୍ସପେକ୍ଟର, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଅଧିକାରୀ, ଅନ୍ୟମାନେ ସବୁ ଆସିଛନ୍ତି। ଏଠି ତ ମଏଶ୍ଚର ପାଣି ସବୁ ଟାଙ୍କିର ଅବସ୍ଥା ନାହିଁ, ପ୍ରପର୍ ମେଣ୍ଟେନାନ୍ସ ହେବା କଥା। ଯେହେତୁ କ୍ଲୋରିନେସନ୍ ବନ୍ଦ ରହିଯାଇଛି କଟକରେ, ପିରିଓଡ଼ିକାଲି ସେଗୁଡ଼ା ଚେକଅପ୍ ହୋଇପାରିଲାନି, ସେଗୁଡ଼ା ରିଫିଲ୍ ହୁଏ, ସେମାନେ ତାକୁ ହାଇଡ୍ରୋଲିକ୍ ଟେଷ୍ଟ କରିକି ଜୟଶ୍ରୀ କେମିକାଲ ଯିଏ ସପ୍ଲାଏର ଗ୍ୟାସ୍ର ସିଏ ପଠାନ୍ତି, କିନ୍ତୁ ଯେହେତୁ କ୍ଲୋରିନେସନ୍ ବନ୍ଦ ସେଟା ଆଉ ହୋଇପାରିଲାନି। ପୂର୍ବରୁ କ୍ଲୋରିନ୍ ଗ୍ୟାସ୍ ବ୍ୟବହାର କରି ଜନସ୍ୱାସ୍ଥ୍ୟ ବିଭାଗ ପାଣି ବିଶୋଧନ କରୁଥିଲା, ପରେ ଗ୍ୟାସ୍ ସିଲିଣ୍ଡର ଯୋଗାଉଥିବା ଗଞ୍ଜାମର ଜୟଶ୍ରୀ କେମିକାଲ ବନ୍ଦ ହେବା ପରେ କ୍ଲୋରିନ୍ ଗ୍ୟାସ୍ ଯୋଗାଣ ବନ୍ଦ ହୋଇଯାଇଥିଲା। ଏହାପରେ କ୍ଲୋରିନ୍ ସିଲିଣ୍ଡରଗୁଡ଼ିକ ପମ୍ପ ହାଉସ୍ରେ ଖତ ଖାଉଥିଲା। ସେପଟେ ଏହି ଘଟଣାରେ ଆରମ୍ଭ ହୋଇଛି ତଦନ୍ତ ପ୍ରକ୍ରିୟା।
କଟକ ଜିଲ୍ଲାପାଳଙ୍କ ସହ କମିଶନରେଟ୍, ପୋଲିସ ଓ ଜନସ୍ୱାସ୍ଥ୍ୟ ବିଭାଗ ଭଳି ତିନି ତିନିଟି ସ୍ତରରେ ତଦନ୍ତ ଆରମ୍ଭ ହୋଇଛି। କଲେକ୍ଟର ହିମସେଲ୍ଫ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ହି ହାଜ୍ ହିମସେଲ୍ଫ ଇନିସିଏଟେଡ୍ ଆନ୍ ଇନକ୍ୱାରି, ସେ ଇନକ୍ୱାରି କରୁଛନ୍ତି। ଆମକୁ ସେ ମାଗିଛନ୍ତି ହେଲ୍ଥ ଷ୍ଟେଟସ୍ ଆଉ କେତେ ଆଡମିସନ୍ ହେଲେ, ଏଇସବୁ ଷ୍ଟେଟସ୍ଟା ୱି ହାଭ୍ ଗିଭନ୍ ଇଟ୍ ଟୁ ହିମ୍। ଆଉ ଏବେ ସମସ୍ତେ ଷ୍ଟେବଲ୍ ଅଛି। ମାରାତ୍ମକ କ୍ଲୋରିନ୍ ଗ୍ୟାସର ସିଲିଣ୍ଡର ଥିବାରୁ ପମ୍ପ ହାଉସ୍ ଗୁଡ଼ିକରେ ନିଷିଦ୍ଧାଞ୍ଚଳର ସତର୍କ ସୂଚନା ଲେଖି ନିଜ କାମ ଶେଷ କଲା ଜନସ୍ୱାସ୍ଥ୍ୟ ବିଭାଗ। ସେପଟେ ସିଲିଣ୍ଡର ଗୁଡ଼ିକ ଯେ କେଉଁଭଳି ଅବସ୍ଥାରେ ଅଛି ତାହା ଯାଞ୍ଚ କରିବାକୁ ବିଭାଗ ଭୁଲିଗଲା। ତେବେ ବିଭାଗର ଏହି ବେପରୁଆ ଏବଂ ଖାମଖିଆଲ ନୀତି ପାଇଁ କାହା ବିରୁଦ୍ଧରେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ଇଟିଭି ନ୍ୟୁଜ୍। କେନ୍ଦ୍ର ବିରୁଦ୍ଧରେ ବିଜେଡିର ଆଉ ଏକ ଅସ୍ତ୍ର, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାମ ଧିମେଇ ଯାଇଥିବା ଅଭିଯୋଗ କରି କେନ୍ଦ୍ରକୁ ଟାର୍ଗେଟ୍ କରିଛି ଦଳ। ବିଜେଡିର ଏକ ପ୍ରତିନିଧି ଟିମ୍ ପୂର୍ବତଟ ରେଳପଥ କର୍ତ୍ତୃପକ୍ଷଙ୍କ ପାଖରେ ଫେରାଦ ହୋଇଛନ୍ତି। ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ ଶେଷ ନ ହେଲେ ଆନ୍ଦୋଳନ କରିବ ବୋଲି ଦଳ ଚେତାବନୀ ଦେଇଛି। ଏମ୍ଏସ୍ପି ମହାନଦୀ ପୋଲାଭରମ ପରେ ଏବେ ବିଜୁ ଜନତା ଦଳ ପାଇଁ କେନ୍ଦ୍ର ବିରୋଧରେ ନୂଆ ଅସ୍ତ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଡେଡ୍ଲାଇନ୍ ଭିତରେ କାମ ଶେଷ କରିବା ଦାବିରେ ଭୁବନେଶ୍ୱର ପୂର୍ବତଟ ରେଳବାଇ ଅଫିସରେ ବିଜେଡିର ପ୍ରତିନିଧି ଦଳ, ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ଦଶ ଜଣିଆ ବିଧାୟକ ଟିମ୍ ପ୍ରକଳ୍ପର ଅଗ୍ରଗତି ନେଇ ପ୍ରଶ୍ନ ଉଠାଇଛନ୍ତି। ଦଳର ଅଭିଯୋଗ, ପ୍ରକଳ୍ପ ପାଇଁ ମାଗଣା ଜମି ସାଙ୍ଗକୁ 50% ଅର୍ଥ ରାଜ୍ୟ ସରକାର ବହନ କରୁଥିବା ସତ୍ତ୍ୱେ କାମ ଧିମେଇ ଯାଇଛି। ତୁରନ୍ତ ବୌଦ୍ଧ ଓ ଦଶପଲ୍ଲାରେ ୱାର୍କଷ୍ଟେସନ ନିର୍ମାଣ ସାଙ୍ଗକୁ ଚାରିଜଣ ଜେଇଙ୍କ ବଦଳି ପ୍ରତ୍ୟାହାର ଏବଂ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ ସାରିବାକୁ ଦଳ ଦାବି କରିଛି। ଏପଟେ ରାଜ୍ୟରେ ରେଳବାଇ କ୍ଷେତ୍ରରେ କେନ୍ଦ୍ର ଅଧିକ ଅର୍ଥ ପ୍ରଦାନ କରୁଥିବା କହିଛନ୍ତି ବିଜେପି ରାଜ୍ୟ ସଭାପତି। ଯେତିକି ମ୍ୟାନ୍ ପାୱାର ଅଛି ତାଙ୍କର ମ୍ୟାନ୍ ପାୱାର କମ୍ ଥିବା ସତ୍ତ୍ୱେ ସେଠୁ ବହୁତ ଲୋକଙ୍କୁ ବର୍ତ୍ତମାନ ବଦଳି କରି ବାହାରକୁ ନେଉଛନ୍ତି, ସବଷ୍ଟିଚ୍ୟୁଟ୍ ମଧ୍ୟ ଦେଉନାହାନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଭିତ୍ତିରିଆ ସେମାନଙ୍କ ଗୋଟେ ଚିନ୍ତା ଚାଲିଛି, ହୁଏତ ତାଙ୍କ ପାଖରେ ପଇସାର ଅଭାବ ଥାଇପାରିବ ବୋଲି ଆମେ ଅନୁମାନ କରୁଛୁ, ସେମାନେ ତାର ଉତ୍ତର ଦେବେ। ଭାରତୀୟ ଜନତା ପାର୍ଟି ପୁରା ଗମ୍ଭୀରତାର ସହ ଆବଶ୍ୟକ ଯାହାକି ଅତୀତରେ ଅନୁଭବ କରିପାରୁନଥିଲେ ବା ହୃଦୟଙ୍ଗମ କରିବେ ତାଠୁ ଅଧିକା ଅର୍ଥ ଦେଇଚାଲିଛି। ଗତ ବର୍ଷ 5,200 କୋଟି ଟଙ୍କା ଦେଇଛି ଏବଂ ନିଶ୍ଚିତ ରୂପରେ ଆଗାମୀ ଦିନରେ ଓଡ଼ିଶାରେ ରେଲୱେରେ କେମିତି ବିକାଶ ହେବ ସେ ପଦକ୍ଷେପ ନେଇଚାଲିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 112 କିଲୋମିଟରରୁ ଶେଷ ହୋଇଛି 65 କିଲୋମିଟର ରେଳ ଲାଇନ୍। 2021 ସୁଦ୍ଧା ପ୍ରକଳ୍ପ କାମ ଶେଷ ନେଇ ଲକ୍ଷ୍ୟ ରହିଥିବା ବେଳେ ସୂଚନା ଅଧିକାର ଆଇନ ଅନୁସାରେ ରେଳ ମନ୍ତ୍ରଣାଳୟ ଦେଇଥିବା ତଥ୍ୟ କିନ୍ତୁ କହୁଛି ଭିନ୍ନ କଥା। ଜଙ୍ଗଲ ଜମି, ପାହାଡ଼, ନଦୀ, ପାହାଡ଼ିଆ ଅଞ୍ଚଳ ଦେଇ ରେଳପଥ ନିର୍ମାଣ ହେଉଥିବାରୁ ପ୍ରକଳ୍ପ ନିର୍ମାଣ କ୍ଷେତ୍ରରେ ପ୍ରତିବନ୍ଧକ ରହିଛି। 2021 ମସିହା ସୁଦ୍ଧା କୌଣସି ଭାବରେ ବର୍ତ୍ତମାନ ଏହା କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। ତେଲ ନଦୀ ଭଳି ଗୋଟିଏ ନଦୀରେ ବ୍ରିଜ୍ କାମ ଆରମ୍ଭ ହୋଇନାହିଁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ରେଳ ବିଭାଗ ଏହି ଅଞ୍ଚଳକୁ ବର୍ତ୍ତମାନ ମଧ୍ୟ ନ୍ୟାୟ ଦେବା ପାଇଁ ଏତେ ତତ୍ପରତା ପ୍ରକାଶ କରିନାହିଁ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ବ୍ୟୟ ଅଟକଳ 1,995 କୋଟିରୁ ବୃଦ୍ଧି ପାଇ 3,004 କୋଟି 90 ଲକ୍ଷରେ ପହଞ୍ଚିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଳାଙ୍କ ସହ ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ଇଟିଭି ନ୍ୟୁଜ୍। ଏବେ ଆସନ୍ତୁ ନଜର ପକାଇବା ବିଧାନସଭା ଅପଡେଟ୍ ଉପରେ। ନେତାଙ୍କର ଚାଷୀ ଚିନ୍ତା, ଗୃହରେ ଆଜି ବି ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲା ବିଜେପି, ହେଲେ ଶାନ୍ତ ପଡ଼ିଥିଲା କଂଗ୍ରେସ। ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ ସରକାରୀ ଦଳର ପ୍ରସ୍ତାବ ଉପରେ ଆଜି ଆଲୋଚନା ହୋଇଯାଇଛି। ବିତର୍କ ବେଳେ କେନ୍ଦ୍ରକୁ ଟାର୍ଗେଟ୍ କରିଥିଲେ ବିଜେଡି ଏବଂ କଂଗ୍ରେସ, ହେଲେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବକୁ ଗ୍ରହଣ କରାଯିବ ନାହିଁ ବୋଲି ଶୁଣାଇ ଦେଇଛି ବିଜେପି। ରାଷ୍ଟ୍ରପତିଙ୍କୁ ଗୃହ କମିଟି ଭେଟିବା ନେଇ ବିଧାନସଭାରେ ସଂକଳ୍ପ ପାରିତ ହୋଇଛି। ସେପଟେ ବିଜେପି କହିଛି ଆମେ ନିଷ୍ପତ୍ତିରେ ଏକମତ ନୁହେଁ। ଗୃହରେ ଛାଇ ଯାଇଛି ଚାଷ ଓ ଚାଷୀ ପ୍ରସଙ୍ଗ। କୃଷକଙ୍କ ସ୍ୱାର୍ଥ ପାଇଁ ପ୍ଲାକାର୍ଡ ଧରି ହଙ୍ଗାମା କରିଥିଲା ବିଜେପି, ହେଲେ ହୋହଲ୍ଲାରେ ସାମିଲ ହୋଇନଥିଲା କଂଗ୍ରେସ। ବିଜେପିର ହଙ୍ଗାମା ଯୋଗୁଁ ପ୍ରଶ୍ନୋତ୍ତର ସମୟକୁ ମୁଲତବୀ ରଖିଥିଲେ ବାଚସ୍ପତି। ବିଜେପି ଜାଣିଶୁଣି ଗୃହକୁ ଅଚଳ କରୁଥିବା କହିଛି ବିଜେଡି। ତେବେ କୃଷକଙ୍କ ଅବସ୍ଥା ସଙ୍ଗୀନ ଥିବାବେଳେ ଶାସକ ଦଳ ଅଭିନୟ କରୁଥିବା ଅଭିଯୋଗ କରିଛି ବିଜେପି। ସେପଟେ କଂଗ୍ରେସ କହିଛି ବିଜେଡି ଏବଂ ବିଜେପି ମଧ୍ୟରେ ଡିଲ୍ ହୋଇଛି।
ଆଲୋଚନା ପାଇଁ ନିଷ୍ପତ୍ତି ହେଇସାରିଥିଲା ବେଳେ ଯାହା କହିବା କଥା ସେଇଠି କହିପାରିଥାନ୍ତେ ଆଲୋଚନା ବୈଠକ ବେଳେ, ତେଣୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରିବାର କିଛି ଆବଶ୍ୟକତା ନଥିଲା, ଏହା ଅତ୍ୟନ୍ତ କ୍ଷୋଭର ବିଷୟ। ରାଜ୍ୟର କୃଷକମାନଙ୍କର ଅବସ୍ଥା ସଙ୍ଗୀନ ଅଛି, ରାଜ୍ୟର କୃଷକମାନଙ୍କର ଆତ୍ମହତ୍ୟାକୁ ସ୍ୱୀକାର କରୁନାହିଁ, କେବଳ ସ୍ୱୀକାର କରୁନାହାନ୍ତି, ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳର ନେତାମାନେ ମନ୍ତ୍ରୀମାନେ ବିଭିନ୍ନ ସମୟରେ ବିଦ୍ରୁପ କରୁଛନ୍ତି। କଂଗ୍ରେସ ଏ ପ୍ରସଙ୍ଗରେ ଅଟଳ ରହିଛି ଆଲୋଚନା କରିବା ପାଇଁ, ଏବଂ ଆସନ୍ତା ଦିନରେ ବି ଅଟଳ ରହିବ, ଆଲୋଚନାକୁ ଆମେ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳର ଡ୍ରାମା ଏବଂ ବିଜେଡ଼ିର ଡ୍ରାମା ଏଇଟା ଲୋକଲୋଚନକୁ ଆସିଯାଇଛି। ଧାନର MSP 2930 ଟଙ୍କାକୁ ବୃଦ୍ଧି ପାଇଁ ପ୍ରସ୍ତାବ ଆଣିଥିଲା ସରକାରୀ ଦଳ। କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ରିପୋର୍ଟ ଉପସ୍ଥାପନ ପରେ ପ୍ରସ୍ତାବ ଉପରେ ହୋଇଥିଲା ଆଲୋଚନା। ଗୃହ କମିଟିକୁ ପୂର୍ବରୁ ପ୍ରଧାନମନ୍ତ୍ରୀ ସମୟ ଦେଇନଥିବାରୁ କେନ୍ଦ୍ରକୁ ଟାର୍ଗେଟ କରିଥିଲା ବିଜେଡି। କୃଷିମନ୍ତ୍ରୀଙ୍କ ସହ ଅଧିକାଂଶ ମନ୍ତ୍ରୀ ଚାଷୀ ନୁହନ୍ତି ବୋଲି କହି ସରକାରକୁ ସମାଲୋଚନା କରିଥିଲା କଂଗ୍ରେସ। ସେପଟେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କୌଣସି ନିନ୍ଦା ପ୍ରସ୍ତାବକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛି ବିଜେପି। ପ୍ରଧାନମନ୍ତ୍ରୀ ସମୟ ନ ଦେଲେ ଆମେ ଆଲୋଚନା ଭିତରେ ରଖିଛୁ ଯେ ଆମେ ରାଷ୍ଟ୍ରପତିଙ୍କଠୁ ତାଙ୍କ ସମୟ ମାଗିବୁ, କାରଣ ଦୁଇ ଜଣ, ଜଣେ ଶାସନ ମୁଖ୍ୟ ଆଉ ଜଣେ ରାଷ୍ଟ୍ରର ମୁଖ୍ୟ, ତାଙ୍କଠୁ ନ୍ୟାୟ ଆଶା କରିବୁ, ଯେଉଁଥିପାଇଁ ଆମେ ପ୍ରସ୍ତାବ ରଖିଛୁ। ଓଡ଼ିଶା ପ୍ରତି ତାଙ୍କର ଅତି ମନୋଭାବ ଅତି ଖରାପ ରହିଛି, ସମୟ ଦେଲେନି ବିଧାନସଭାର ସଭ୍ୟମାନଙ୍କୁ ମିଶିବା ପାଇଁ ସ୍ପିକରଙ୍କ ନେତୃତ୍ୱରେ, ସେଇଥିପାଇଁ ବିରୋଧୀ ଦଳ ନେତା କହିଲେ ରାଷ୍ଟ୍ରପତିଙ୍କୁ ଦେଖା କରିବା। ଯେଉଁମାନେ 17 ବର୍ଷ ଧରିକରି ଓଡ଼ିଶାକୁ ସେବା ଦେବାର ପାଇଁ ଶାସନ ଭାରରେ ରହିଛନ୍ତି, ସେମାନେ ଅନ୍ୟକୁ ବୋକା କହିଦେଲେ କୌଣସି ସମସ୍ୟାର ସମାଧାନ ହେବ ନାହିଁ। ଯେଉଁମାନେ ବୋକା ବନେଇକରି ସମାଜକୁ ଦୀର୍ଘ ସ୍ୱତନ୍ତ୍ରତାର 60 ବର୍ଷ ପର୍ଯ୍ୟନ୍ତ ଶାସନ କରିଛନ୍ତି। ଚାଷୀ ପ୍ରସଙ୍ଗରେ ପରସ୍ପରକୁ ଘେରିବା ପାଇଁ ଉଭୟ ଶାସକ ଓ ବିରୋଧୀ କରିଛନ୍ତି ରଣନୀତି, ହେଲେ ଏଥିରୁ ଚାଷୀ କେତେ ଲାଭବାନ ହେଉଛି ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ, ସଞ୍ଜୟ, ମାନସ ଓ ଆଦିତ୍ୟଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବୀର ସାମଲ, ଇଟିଭି ନ୍ୟୁଜ୍। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଆଡମିଶନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଶୁକ୍ରବାରଠାରୁ ଜେଇ ମେନ୍ ପାଇଁ ଆରମ୍ଭ ହେବ ରେଜିଷ୍ଟ୍ରେସନ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଶା ଜେଇ ମେନ୍ରେ ସାମିଲ ହୋଇଛି। December 1-1 ଯାଏଁ ଛାତ୍ରଛାତ୍ରୀ କରିପାରିବେ ଆବେଦନ। JEE.main.nic.in ସାଇଟ୍ରେ ଛାତ୍ରଛାତ୍ରୀ ଅନ୍ଲାଇନ୍ ଜରିଆରେ ଆବେଦନ କରିପାରିବେ। ରେଜିଷ୍ଟ୍ରେସନ ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ମାନେ JEE.main.nic.in ୱେବ୍ପେଜ୍ରେ ଯାଇକି ଦେଖିବେ, ଏବଂ ଅଲରେଡ଼ି ସେଥିରେ ଇନଫର୍ମେସନ୍ ପ୍ରୋସିଓର ଇଜ୍ ଆଭେଲେବୁଲ୍ ଅଛି, କମନ୍ ନୋଟିସ୍ ଦିଆସରିଛି, ଏବଂ ଯେତେବେଳେ ଆପ୍ଲିକେସନ୍ ଫର୍ମ ଓପନ୍ ହେବ ସେତେବେଳେ ସେମାନେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବେ। ୱି ଆର୍ ପାର୍ଟି ଇନ୍ ଦ ଜେଇ ମେନ୍ ସିଷ୍ଟମ୍, ସୋ ଏହାଦ୍ୱାରା ଓଡ଼ିଶାର ପିଲାମାନଙ୍କୁ 2 ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁନି। ଆମ ଯେଉଁମାନେ ପ୍ରାଇଭେଟ୍ ସ୍ମଲ୍ ପ୍ଲେୟାର୍ ଯେଉଁମାନେ ବିପୁଟ୍ରେ ଆଫିଲେଟେଡ୍ ଅଛନ୍ତି, ତାଙ୍କ ପାଇଁ ଏଇଟା କିଛି ବେନିଫିଟ୍ ହେବନି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଆଉ ଥରେ ଏଇଟା ରିକନ୍ସିଡ଼ର କରିବା ପାଇଁ। ଯଦି ବି ରିକନ୍ସିଡ଼ର ନ କରୁଛନ୍ତି ତାହେଲେ ଭ୍ୟାକେଣ୍ଟ ରହିଲେ ସିଟ୍ କ'ଣ ଷ୍ଟେପ୍ ନେବେ ତାକୁ ମଧ୍ୟ ଇମିଡ଼ିଏଟ୍ଲି ଏହା ସାଙ୍ଗରେ ଆନାଉନ୍ସ କରନ୍ତୁ। ଅଦରୱାଇଜ୍ ଆମେ ଆଜି ଯୁଆଲ ପ୍ରତିବର୍ଷ ଯେମିତି ଲିଗାଲ୍ ହେଲ୍ପ ନେଉଛୁ, ତାହେଲେ ଆମେ ମଧ୍ୟ ଇମିଡ଼ିଏଟ୍ଲି ଲିଗାଲ୍ ହେଲ୍ପର ହେଲ୍ପ ନେବାକୁ ଚେଷ୍ଟା କରିବୁ। କାଲିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ବିଶ୍ୱ ଲିଗ୍ ଫାଇନାଲ୍ସ। 8 ଦେଶ ମଧ୍ୟରେ ହେବ 22 ମ୍ୟାଚ୍, ଏନେଇ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ସେପଟେ 25 ମିନିଟ୍ର ଉଦ୍ଘାଟନୀ ସମାରୋହ ପାଇଁ ଶେଷ ହୋଇଯାଇଛି ପ୍ରସ୍ତୁତି। ଆସନ୍ତାକାଲି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଠଟି ଦେଶ 22 ମ୍ୟାଚ୍ ହକି ମହାସମର ପାଇଁ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଜର୍ମାନୀ, ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ମଇଦାନକୁ ଓହ୍ଲାଇବେ ଅଷ୍ଟ୍ରେଲିଆ ସହ ଟିମ୍ ଇଣ୍ଡିଆ। ଶୁକ୍ରବାର ଅପରାହ୍ନରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 25 ମିନିଟ୍ ଉଦ୍ଘାଟନୀ ସମାରୋହରେ ଦେଖିବାକୁ ମିଳିବ ଓଡ଼ିଶାର କଳା ସଂସ୍କୃତିର ଝଲକ। ମ୍ୟାଚ୍ ପୂର୍ବରୁ ଶେଷ ହୋଇଛି କଟନ୍ ରେଜର୍। 25 ମିନିଟ୍ର ଇଭେଣ୍ଟ ଅଛି, ଦେଖିବେ ନିଶ୍ଚିନ୍ତ ଭାବେ ଯେତେବେଳେ ଓଡ଼ିଶାରେ ହେଉଛି ପ୍ରତ୍ୟେକ ଏମିତି କୌଣସି ଯେତେବେଳେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହୁଏ ସେତେବେଳେ ଆମ ରାଜ୍ୟକୁ ସୋକେସ୍ କରିବାର ଆମେ କେବେ ହେଲେ ପଛେଇବୁନି, ଓଡ଼ିଶାର କଳା ସଂସ୍କୃତିକୁ ନିଶ୍ଚିନ୍ତ ଆଗେଇ ଆସିବୁ। ଆମେ ତରଫରୁ ଆମେ 100% ପ୍ରସ୍ତୁତ ଅଛୁ। ଆକୋମୋଡେସନ, ଟ୍ରାନ୍ସପୋର୍ଟେସନ, ଆକ୍ରେଡିଟେସନ, ସାନିଟେସନ, ଆମର ଷ୍ଟେଡିୟମ ଭିତରେ ବିଭିନ୍ନ ରୁମ୍,
ଯେମିତି ରେଡ଼ି କରିବାର ଥିଲା, ତାପରେ ପବ୍ଲିସିଟି ବ୍ରାଣ୍ଡିଂ ପାଇଁ ବି ବହୁତ କାମ କରାଯାଇଛି। ସୋ ଆମେ ଆଶା କରୁଛୁ ଯେ ଏଇଟା ୱାର୍ଲଡ ଲିଗ୍ ହକି ୱାର୍ଲଡ ଲିଗ୍ 2017 ବହୁତ ସକ୍ସେସଫୁଲି ଆମେ ଓଡ଼ିଶାରେ ହୋଷ୍ଟ କଲୁ। ହକି ମହାସମର ପାଇଁ କଡ଼ାକଡ଼ି ହେଉଛି ସୁରକ୍ଷା ବ୍ୟବସ୍ଥା। 25 ପ୍ଲାଟୁନ୍ ଫୋର୍ସ ସହ କ୍ୱିକ୍ ଆକ୍ସନ ଟିମ୍, ଷ୍ଟ୍ରାଇକିଂ ଫୋର୍ସ ସହ ସାଧା ପୋଷାକଧାରୀ ପୋଲିସ ଛାଉଣିରେ ରହିବ କଳିଙ୍ଗ ଷ୍ଟାଡିୟମ। ଗୁରୁବାର ଷ୍ଟାଡିୟମର ସୁରକ୍ଷା ଯାଞ୍ଚ କରିଛନ୍ତି ପୋଲିସ ଡିଜି। ଖେଳାଳି, ବିଦେଶୀ ପ୍ରତିନିଧି ଏବଂ ଦର୍ଶକଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟବସ୍ଥା ହୋଇଛି। ୱି ହାଭ୍ ମେଡ୍ ଏଲାବୋରେଟ୍ ଆଣ୍ଡ ମଲ୍ଟିଫୋଲ୍ଡ ସିକ୍ୟୁରିଟି ଆରେଞ୍ଜମେଣ୍ଟ। ଦି ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟ ଇଜ୍ ପ୍ଲେଡ୍ ୱିଥ୍ କମ୍ପ୍ଲିଟ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ୱିଦାଉଟ୍ ଏନି ଇଣ୍ଟରୱାର୍ଡ ଇନ୍ସିଡେଣ୍ଟ। ଫର୍ ଦ୍ୟାଟ୍ ପର୍ପଜ୍ ଦେର୍ ଇଜ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବୋଥ୍ ପ୍ଲେନ୍ କ୍ଲୋଥ୍ ଆଣ୍ଡ ୟୁନିଫର୍ମ ଇନ୍ସାଇଡ୍ ଆଣ୍ଡ ଆଉଟସାଇଡ୍ ଦି କଳିଙ୍ଗ ଷ୍ଟାଡିୟମ୍। ଡିସେମ୍ବର 1-10 ଯାଏଁ କଳିଙ୍ଗ ଷ୍ଟାଡିୟମରେ ହେବ ହକି ବିଶ୍ୱ ଲିଗ୍ ଫାଇନାଲ୍ସ। 1-5 ତାରିଖ ଯାଏଁ ଲିଗ୍ ମ୍ୟାଚ୍। ଡିସେମ୍ବର 6-7 କ୍ୱାର୍ଟର ଫାଇନାଲ। ଡିସେମ୍ବର 8-9 ହେବ ସେମିଫାଇନାଲ। ଆଉ 10 ତାରିଖରେ ଟ୍ରଫି ପାଇଁ ହେବ ଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ଇଟିଭି ନ୍ୟୁଜ୍। ଏବେ ଆସନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଧାନସଭାରେ ଉପସ୍ଥାପିତ ହୋଇଛି 2017-18 ଆର୍ଥିକ ବର୍ଷ ପାଇଁ 9,828,57,00,000 ଆର୍ଥିକ ବଜେଟ୍। ଏହାରି ଭିତରେ ପ୍ରଶାସନିକ ବ୍ୟୟ ପାଇଁ 1,791.65 କୋଟି, କାର୍ଯ୍ୟ ବ୍ୟବରାଦ ବାବଦରେ 6,812.76 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 1,142.38 କୋଟି ଏବଂ ରାଜସ୍ୱ ବଜେଟ୍ରୁ ସ୍ଥାନାନ୍ତର ବାବଦରେ ରଖାଯାଇଛି 81.79 କୋଟି। ଅର୍ଥମନ୍ତ୍ରୀ କହିଛନ୍ତି ରାଜ୍ୟ ସରକାରଙ୍କ ନୂଆ ଯୋଜନା କାର୍ଯ୍ୟକ୍ରମ, ପ୍ରଚଳିତ କେନ୍ଦ୍ର ଯୋଜନା ଏବଂ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା, ନୂଆ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ପାଇଁ ଅତିରିକ୍ତ ବ୍ୟୟବରାଦ କରାଯାଇଛି। ଏହାଛଡ଼ା ଓଡ଼ିଶା ଆକସ୍ମିକ ପାଣ୍ଠିରୁ ନିଆଯାଇଥିବା ଅଗ୍ରୀମ ଅର୍ଥର ଭରଣା, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ପାଇଁ ଅତିରିକ୍ତ ବଜେଟ୍ର ଆବଶ୍ୟକତା ଥିବା କହିଛନ୍ତି ଅର୍ଥମନ୍ତ୍ରୀ। 10,201,00,000 ଏବଂ ନିଟ୍ 1,06,910.87 କୋଟି ବ୍ୟୟବରାଦ କରାଯାଇଥିଲା। ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ ହୋଇଥିବା 9,828.57 କୋଟି ମଧ୍ୟରୁ ଟାଏଡ୍ ଅଫ୍ ଅଥବା ସହବନ୍ଧିତ ସମ୍ବଳ ସୂତ୍ରରୁ 3,907.28 କୋଟି, ଅଣବନ୍ଧିତ ସମ୍ବଳରୁ ଅନ୍ଟାଏଡ୍ ଅଫ୍ ରିସୋର୍ସ 3,300 କୋଟି ଓ ବିଭିନ୍ନ ବିଭାଗ ଦ୍ୱାରା ସମର୍ପିତ ହୋଇଥିବା ବ୍ୟୟବରାଦ ବର୍ଷ ଶେଷକୁ ସଞ୍ଚୟ ଓ ସମର୍ପଣ ଜରିଆରେ ବଳକା ଭରଣା କରାଯିବାର ଆକଳନ କରାଯାଇଅଛି। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।